ନମସ୍କାର ବନ୍ଧୁମାନେ, ରଣ୍ଟି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଏମିତି ଗୋଟିଏ ପାନୀୟ ବିଷୟରେ, ଯାହା ନାମ ଶୁଣିଲେ ଅନେକ ଲୋକ ମୁହଁ ବଙ୍କା କରିଦିଅନ୍ତି। ହଁ ବନ୍ଧୁମାନେ, ଆମେ କଥା ହେଉଛୁ କଲରା ଜୁସ୍ ବିଷୟରେ। କଲରା ଖାଇବାକୁ କଡ଼ୁଆ ହୋଇଥାଏ, କିନ୍ତୁ କୁହାଯାଏ ଯେ ଏହି ପିତା ଜିନିଷ ଶରୀର ପାଇଁ ଅନେକ ଉପକାରୀ କରିପାରେ। ଆଜିର ଭିଡ଼ିଓରେ ଆମେ ଜାଣିବା କଲରା ଜୁସ୍ର କ'ଣ ଏହାର ପୋଷକ ତତ୍ତ୍ୱ, କେଉଁ କେଉଁ ଫାଇବର ମିଳିପାରେ, କିପରି ପ୍ରସ୍ତୁତ କରିବେ, କେବେ ପିଇବେ ଏବଂ କେଉଁମାନେ ସାବଧାନ ରହିବେ। ପ୍ରଥମେ ଜାଣିବା କଲରା କ'ଣ କ'ଣ ରହିଥାଏ। କଲରାରେ vitamin C, vitamin A, fibre, potassium, antioxidant ଏବଂ ଅନ୍ୟ କିଛି ପୋଷକ ତତ୍ତ୍ୱ ରହିଥାଏ। ପ୍ରଥମ ଫାଇଦା ହେଲା ରକ୍ତରେ ସୁଗର ଲେଭେଲକୁ ସହାୟତା କରିପାରେ। ଅନେକ ଲୋକ କଲରା ଜୁସ୍କୁ ଡାଇବେଟିସ୍ ପାଇଁ ଭଲ ପାଆନ୍ତି। କିଛି ଗବେଷଣା ଦେଖାଯାଇଛି ଯେ କଲରାର କିଛି ଉପାଦାନ ରକ୍ତରେ ଗ୍ଲୁକୋଜ ନିୟନ୍ତ୍ରଣରେ ସହାୟକ ହୋଇପାରେ, କିନ୍ତୁ ଏହା ଔଷଧର ପରିବର୍ତ୍ତେ ନୁହେଁ। ଦ୍ୱିତୀୟ ଫାଇଦାଟି ହେଉଛି ଇମ୍ୟୁନିଟି ବଢ଼ାଇବାରେ। ଶରୀରକୁ ରୋଗ ସହ ଲଢ଼ିବା ପାଇଁ ଭଲ ଇମ୍ୟୁନିଟି ଦରକାର। କଲରାରେ ଥିବା ଭିଟାମିନ୍ ସି ଏଥିରେ ସହାୟକ ହୋଇପାରେ। ତୃତୀୟ ଫାଇଦାଟି ହେଉଛି ଚର୍ମ ପାଇଁ ଭଲ। କିଛି ଲୋକ କହନ୍ତି, ନିୟମିତ ସନ୍ତୁଳିତ ଖାଦ୍ୟ ସହ କଲରା ଜୁସ୍ ନେଲେ ଚର୍ମ ସଫା ଦେଖାଯାଇପାରେ। ଚତୁର୍ଥ ଫାଇଦାଟି ହେଉଛି ଓଜନ ନିୟନ୍ତ୍ରଣରେ ସାହାଯ୍ୟ। କଲରାରେ କମ୍ କ୍ୟାଲୋରୀ ଓ ଫାଇବର ଥିବାରୁ ପେଟ ଅଧିକ ସମୟ ଭରା ଲାଗିପାରେ। ପଞ୍ଚମ ଫାଇଦାଟି ହେଉଛି ପାଚନ କ୍ରିୟା ସହାୟକାରୀ। ଫାଇବର ଥିବାରୁ ହଜମ ପ୍ରକ୍ରିୟାରେ ସାହାଯ୍ୟ ମିଳିପାରେ। ଏବେ ଜାଣିବା କଲରା ଜୁସ୍ କିପରି ବନାଇବେ। ଦୁଇଟି ତାଜା କଲରା ନିଅନ୍ତୁ। ଭଲ ଭାବରେ ଧୋଇ ଛୋଟ ଛୋଟ କାଟି ଦିଅନ୍ତୁ। ମଝିରୁ ମଞ୍ଜି ବାହାର କରିପାରିବେ। ପରେ ଗ୍ରାଇଣ୍ଡର ଜାରରେ ପାଣି ସହ ମିଶାଇ ପେଷ୍ଟ କରନ୍ତୁ। ଚାହିଁଲେ ଲେମ୍ବୁ ରସ କିମ୍ବା ଅଳ୍ପ ଅଦା ମିଶାଇ ପାରିବେ। ବନ୍ଧୁମାନେ, ଅଧିକ ପରିମାଣର କଲରା ଜୁସ୍ ପିଇବା ଠିକ୍ ନୁହେଁ। ଅଧିକ ପିଇଲେ କିଛି ଲୋକଙ୍କର ପେଟ ସମସ୍ୟା ହୋଇପାରେ। ଗର୍ଭବତୀ ମହିଳା, ଛୋଟ ପିଲା କିମ୍ବା ଯେଉଁମାନେ ନିୟମିତ ଔଷଧ ଖାଉଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନେବେ। ମନେ ରଖନ୍ତୁ, କୌଣସି ଗୋଟିଏ ଖାଦ୍ୟ ଏକାକୀ ସବୁ ରୋଗ ଠିକ୍ କରିପାରେ ନାହିଁ। ଭଲ ଖାଦ୍ୟ, ବ୍ୟାୟାମ ଏବଂ ଭଲ ଜୀବନଶୈଳୀ ମିଶିକରି ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ରଣ୍ଟି କିଚେନ୍ ଚ୍ୟାନେଲକୁ। Thank you watching my video.